ପିଇବନି ହଁ ଚା ଅଛି ଗରମ ହଁ ଚା ଅଛି ଆଉ ଗେଲୁ ଡବା କୁଆଡ଼େ ଯାଇଥିଲେ କି? ବିଲୁକୁ ଯାଇଥିଲି ବା ହଳା ବର୍ଷାରେ ଓଦା ହେଇଯାଇଛି ହଁ ଯାଇଥିଲି ହଳା ଉଠେଇକିରି ଟେକି ଟେକିରି ଆଇଲାଣି ଅଣ୍ଟା ପିଠି ଦର୍ଜ ହେଇଗଲାଣି ଚାଟ ବାଟି ମାରିଦେବା ହଉ ହଉ ଯାଉଛି ଆଉ ଚାଟ ବାଟି ଗରମ ଚଲା ଗରମ କରୁଛି ଆଉ କରିକି ଦେଲେ ହବନି। ମୁଁ ବର୍ତ୍ତମାନ ବିଲୁରୁ ଆସିଲି ଚା ଟବା ପିଇବାକୁ ଏଠି ଇଏ ହେଉଛି ମଙ୍ଗଳପୁର ଛକ ନିର୍ମଳ ପାନ ଦୋକାନ ଏ ପିଲାଟି ଭଲ ଭଲ ଚା କରେ ବଢ଼ିଆ ଚା ଭଲ ଚା ଦିଏ। ପିଇବୁନୁ? ଆଉ ଏଠି ଆପଣମାନେ ଯଦି କେବେ ଆସିବେ ଆ ଦୋକାନରେ ଚା ପିଇବେ ମୁଁ ସବୁଦିନ ସକାଳେ ଦିଟା? ସନ୍ଧ୍ୟାବେଳେ ଆସି ତିନିଟା। ଚା ପିଏ ବିଲୁରୁ ଆସି ଚାଟା କ'ଣ କେମିତି ଲାଗିଲା କହିବୁ? ହଁ ଚାଟା ବଢ଼ିଆ ଚାଟା ଆଜି ହେଇଛି ଆପଣ ଚା ପିଉଛନ୍ତି ଏ ଚାର ମଜା ଆଉ କୋଉଠି ପାଇବେନି ହେଲା ଯେତକ ଦୋକାନ ସବୁଠାରୁ ଆ ଚା ଚାଟା କିନ୍ତୁ ଭଲ ଲାଗୁଛି। ହଁ ମାଲିକ ଟିକେ ଦାঁড়ିয়ে ପିଇକି ଦେଖିବ ଭଲ ଦେହରେ କହିବ। ଚା ଦବନି? ହଁ ହଁ ହେଉ ଆପଣମାନେ କେବେ ବି ଯଦି ଆସିବେ ଏଠି ଦେଖିବେ ଚା ପିଇବେ କେମିତି ଲାଗୁଛି ଚାର ମଜା ନେବେ ହଁ ପିଇକି ଦେଖ ଚା କେମିତିଆ ନା ଚା ଭଲ ଅଛି। ପିଉନାହାନ୍ତି ଭଲ କି ଖରାପ